ଶୁଭ ସକାଳ ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ତୃତୀୟ ଭାଷା ପିଲାମାନଙ୍କ ପାଇଁ ଆମ ଭାଷା ଆମ ସାହିତ୍ୟର ପ୍ରଥମ କବିତା ଧର୍ମ ଏହା କେବଳ ତୃତୀୟ ଭାଷା ପିଲାମାନଙ୍କ ପାଇଁ ଏହାର କବି ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ ତେବେ ଭକ୍ତକବି ମଧୁସୂଦନ ରାଓ ଓଡ଼ିଶାର ଘରେ ଘରେ ପରିଚିତ ତୁମେମାନେ ଜାଣିଥିବ ଯେ ଯେତେବେଳେ ତୁମେ ଓଡ଼ିଆ भाषा शिख सबुठा सर्वप्रथमे कण शिख वर्णबोध से वर्णबोधर रचयिता हे भक्त कवि मधुसूदन राव ते मधुसूदन राव जण सफल शिशु साहित्यिक शिशु मी अनेक रचना सखि ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ସେ ବର୍ଣ୍ଣବୋଧ ଲେଖି ଓଡ଼ିଆ ଭାଷାକୁ ମାନ୍ୟତା ଦେବାରେ ସ୍ୱତନ୍ତ୍ର ମାନ୍ୟତା ଦେବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ତେବେ ଭକ୍ତକବି ମଧୁସୂଦନ ରାଓଙ୍କ ପ୍ରସିଦ୍ଧ କବିତା ତୁହିମା ଜନ୍ମଭୂମି ମଧ୍ୟ ତୁମେମାନେ ଶୁଣିଥିବ ଦେଶାତ୍ମବୋଧ କବିତା ତାର ମଧ୍ୟ ରଚୟତା ହେଉଛନ୍ତି ମଧୁସୂଦନ ରାଓ ତେବେ ସେ ଭକ୍ତ କବି ଭାବରେ ପରିଚିତ ଆଜି ଆମେ ତାଙ୍କ ରଚିତ କବିତା ପଢ଼ିବା ଧର୍ମ ଏହି କବିତାରେ ସେ କିଭଳି ଭାବରେ ଧର୍ମ ରୂପକ କାହିଁକି ଧର୍ମ ରୂପକ ଧନ ସଞ୍ଚିବା ପାଇଁ ଉପଦେଶ ଦେଉଛନ୍ତି ବା ପରାମର୍ଶ ଦେଉଛନ୍ତି ତାହା ଆମେ ସେ ଯୁକ୍ତିସମ୍ମତ ଆମକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି ଆମକୁ ଧର୍ମ ରୂପକ ଧନ କାହିଁକି ସଞ୍ଚୟ କରିବା ଉଚିତ ତାହା ଆମକୁ ସେଇଥିରେ ବୁଝାଇଛନ୍ତି ତେବେ ଆରମ୍ଭ କରିବା କବିତା ଧର୍ମ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିତ କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ ହେଲା ସେ କହୁଛନ୍ତି କବି କହୁଛନ୍ତି ଯେ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି ହେଲା ଏଇଠି ମୁଁ କେବଳ ସେ ନିଜ କଥା କହୁନାହାନ୍ତି ମୁଁ କହିବା ଆଳରେ ସେ ତୁମମାନଙ୍କୁ ତୁମ ଭଳି ପିଲାମାନଙ୍କୁ ଏବଂ ଆମ ସମସ୍ତଙ୍କୁ ଆମ ସମସ୍ତଙ୍କୁ ସେ କହୁଛନ୍ତି ଯେ ତୁମେମାନେ ସମସ୍ତେ ମୋ ପରି ବାଲ୍ୟ କାଳରୁ ଧର୍ମ ରୂପକ ଧନ ସଞ୍ଚିବା ଆରମ୍ଭ କରିଦିଅ ହେଲା ଧର୍ମ ରୂପକ ଧନ ଧର୍ମ ରୂପକ ଧ ଆମେ ସାଧାରଣତଃ ଧନ ସଞ୍ଚୟ କରୁ ହେଲା ନାହିଁ टा पैसा सुना गहना जाग बाडी एमती अनेक धन आम संचय करू तपाईँ कवि कि से धन सञ्चय पूर्वहरू धर्म रूपक धन सञ्चय गर कन केजा कहाँ आज मृत्युकाल हुन्छ आज कहाँ मृत्युकाल आसि उपस्थित हुन त जाछ भागवत रि अझ क ନା କ'ଣ ସଂସାର ମଧ୍ୟ ଦେହ ବହି ଦେବତା ହେଲେ ବି ମରାଇଁ ଏ ସଂସାରରେ ଯିଏ ଦେହ ବହନ କରିଛି ସେ ଦେବତା ହେଲେ ବି ମୃତ୍ୟୁବରଣ ମୃତ୍ୟୁ ସୁନିଶ୍ଚିତ ତେଣୁ ଏ ସଂସାରରେ ଦେହ ବହନ କରିଥିବା ମଣିଷର ମୃତ୍ୟୁ ନିଶ୍ଚିତ ଆସିବ ଏବଂ କେଉଁ ସମୟରେ ଆସିବ ତାହା ସମସ୍ତଙ୍କୁ ଅଜଣା କେହି ଜାଣିନଥାନ୍ତି ଆମେ କାଲି ଆସନ୍ତାକାଲି ଦେଖିବା କି ନାହିଁ है आस देखिपर से आ, न, से विश्वास भरोसा कहीं दे पारे ना कारण ता भगवान का हाथ के मृत्यु काल आसी पहुँची ताही जानते है तेना से कवि कहते तुम्हें धन संचय कर केमिता धन ना धर्म रूपक धन है कहीं धर्म रूपक धन संचय कर कारण मनिस मरिगलापे ता, ता टङ्का सुना गहना जा बाडी तासहित केवल से जीवन जतक धर्म गरि धर्म ता सहित जाइ हो तपाईँ धर्म र म तुझु धर्म र म एउ हिंदू धर्म मुसलमान धर्म ए, दर्म, दर्म, ए ना, धर्मर अर्थ हेर्छ भल कमर कष्ट नदेवा अन्य मन साह्यो ହେଲା ତେବେ ଧର୍ମର ଅର୍ଥ କ'ଣ ନା ଭଲ କାମ କରିବା ହେଲା ତ ସେ କବି କହୁଛନ୍ତି ଯେ ତୁମେ ଭଲ କାମ କର ଅନ୍ୟମାନଙ୍କୁ ସାହାଯ୍ୟ କର ଦୁଃଖ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କର ଦୁଃଖୀ ଯେଉଁମାନେ ଦୁଃଖରେ ଅଛନ୍ତି ସେମାନଙ୍କୁ ଆପଣ ସୁଖ ଦେବାକୁ ଚେଷ୍ଟା କର ତାଙ୍କ ସାହାରା ହୁଅ ହେଲା ତେଣୁ ସେ ସେ କହୁଛନ୍ତି ଯେ ମଣିଷ ଧର୍ମ ରୂପକ ଧନ पहिालु संचय करबा उचित तुमे म त मम्मी पापा देले पैसा चेंज पैसा तुमे ताको कुम्पि गळे देउ हो धन पिला गर्ुच ए पा हला कारण से अभ्यास तुमर रहिबो हो कवि क ଆମ ପ୍ରତିଦିନ ଦୈନନ୍ଦିନ ଜୀବନରେ ପ୍ରତ୍ୟେକଟି ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଆମକୁ ସୁଯୋଗ ମିଳିବ ଆମକୁ ଧର୍ମ ରୂପକ ଧନ ସଞ୍ଚୟ କରିବା ଉଚିତ୍ ଅର୍ଥାତ୍ ଧର୍ମ କରିବା ଉଚିତ ଅର୍ଥାତ୍ ଭଲ କାମ କରିବା ଉଚିତ ହେଲା कारण आम्ही कारण केतबारृत्यू काळ आसी पहचिव ती जाण थाव जणकर मृत्यू होईले ता, ता सहित सी जे टाक सुना गहणा जगाबाडी रखी थोस काही जे नाही केवल ता सहित के के धर्म ही जीव सी जी भल कम करी धर्म अर्जन करत जी आहे तुम्हे जाथ द ग्रेट किङ आलेक्जाण्डर जति बेला कसन्न मृत्यु समय मृत्यु समय तर पाखापा आसिइँछ अनुचर मतेब मरिजि मरिगलापे मो शवकुब तान्धी जो त्यत मो हात दुईटा झुलैदो म हात दुईटा तलको झुलैद

କେବଳ ଧର୍ମ ନେଇକି ଯାଇଥାଉ ଆମ ସହିତ ଯେତେ ଧନ ସମ୍ପତ୍ତି ଆମେ ଅର୍ଜନ କରିଥାଉ ସେସବୁ ଆମ ସହିତ କେହି ଯାଆନ୍ତି ନାହିଁ ଧର୍ମ ରୂପକ ଧନ ହିଁ ଆମ ସହିତ ଯାଇଥାଏ ହେଲା ତେଣୁ ସେ କହୁଛନ୍ତି ଯେ ବାଲ୍ୟ କାଳରୁ ତୁମେ ଧର୍ମ ରୂପକ ଧନ ସଞ୍ଚୟ କରିବା ଆରମ୍ଭ କରିଦିଅ କାରଣ କେତେବେଳେ କାହାର ମୃତ୍ୟୁ ଆସି ପହଞ୍ଚିଯିବ ତାହା କେହି ଜାଣିନାହାନ୍ତି ହେଲା क्षुद्र किट उइ अल्प अल्प गरि रचई बल्मीको घर मुसरी सञ्चबी जतने पुण्य धन निरन्तर उई किट छोटिया गए उई पोक उई उइ करे अल्प करी की रचई बल्मिक घर बालि घर तिरि करे अल्प अल्प अलपकरी बालैक आसिक सजे सजे तपाईँहरू कर तिरि के बल्मीको घर म बार घर से सेति करे छोटिया पोक हुई अल्प अल्प गरिकिस बार घर तिरि के मुबि ठिक सेमी सही उइ मु भी ठीक सेमी अति से जत्नरे पुण्य रूपक धन निरन्तर सा, निरन्तर सञ्चय गरी होला निरन्तर सबैबे धर्म रूपक धनको म सबै कतिबेला मते सुजग मिल म सञ्चय गरिचालि ବୋଲି କବି କହିଛନ୍ତି ହେଲା ତାପରେ କହୁଛନ୍ତି ବାକ୍ୟରେ ମନରେ କିଓ ବା କର୍ମରେ ନ କରିବି ପାପାଚାର ତେଜିବି ଅସତ୍ୟ ହିଂସା କପଟତା ଲୋଭ କ୍ରୋଧ ଅହଙ୍କାର ସେ କହୁଛନ୍ତି ଯେ ବାକ୍ୟରେ ମନରେ କିଓ ବା କର୍ମରେ ହେଲା ବାକ୍ୟରେ ମାନେ କଥାରେ ମନରେ କିମ୍ବା ମନ ଭିତରେ କିଓ ବା କର୍ମରେ କିମ୍ବା କାମରେ ହେଲା କଥାରେ ମନ ଭିତରେ କିମ୍ବା କାମରେ ନ କରିବି ପାପ ଆଚାର ମୁଁ ପାପ କାର୍ଯ୍ୟ କରିବି ନାହିଁ ମନ ଭିତରେ କାହା ପାଇଁ ପାପ ରଖିବି ନାହିଁ କିମ୍ବା କଥାରେ କାହାକୁ କଷ୍ଟ ଦେଇକି ପାପ ଅର୍ଜନ କରିବି ନାହିଁ କିମ୍ବା କର୍ମରେ କାହାକୁ ହଇରାଣ କରିକି ମୁଁ ପାପ ଅର୍ଜନ କରିବି ନାହିଁ ମୋ ମନ ଭିତରୁ ମୋ କଥାରେ ମୋ ବାକ୍ୟରେ ମୋ କଥାରେ କିମ୍ବା ମୋ କର୍ମରେ ମୁଁ କୌଣସିଥିରେ ପାପ ଆଚାର ପାପ ଆଚରଣ କରିବି ନାହିଁ ଅର୍ଥାତ୍ ମୁଁ ପାପ କରିବି ନାହିଁ ହେଲା ତେଜିବି ଅସତ୍ୟ ହିଂସା କପଟତା ଲୋଭ କ୍ରୋଧ ଅହଙ୍କାର ହେଲା ତ୍ୟାଗ କରିବି ତେଜିବି ମାନେ କ'ଣ ତ୍ୟାଗ କରିବି କ'ଣ ତ୍ୟାଗ କରିବି ଅସତ୍ୟ ଅସତ୍ୟ ହିଂସା କପଟତା ଲୋଭ କ୍ରୋଧ ଅହଙ୍କାର ହେଲା ଏ ଯେତକ ବଦ୍ଗୁଣ ବା ଖରାପ ଗୁଣ ଅଛି ଏସବୁକୁ ମୁଁ ତ୍ୟାଗ କରିବି ହେଲା ସତ୍ୟେ ମନ ରଖି ସତ୍ୟକୁ ବୁଝିବି ଗାଇ ଗାଇବି ସତ୍ୟର ଜୟ ମଙ୍ଗଳ କାର୍ଯ୍ୟରେ ଲାଗିଥିବି ସଦା ତେଜୀଣ ସକଳ ଭୟ ହେଲା ସେ କହୁଛନ୍ତି ମନରେ ମୁଁ ସତ୍ୟ ରଖିଥିବି ସବୁବେଳେ ମନ ଭିତରେ ମୁଁ ସତ୍ୟ ରଖିଥିବି ଏବଂ ସତ୍ୟକୁ ବୁଝିବି ସତ୍ୟକୁ ହିଁ ବୁଝିବି ହେଲା ଅସତ୍ୟ ଆଚରଣ କରିବି ନାହିଁ ସତ୍ୟକୁ ବୁଝିବି ଗାଇବି ସତ୍ୟର ଜୟ ସତ୍ୟର ଜୟଗାନ କରିବି ଅର୍ଥାତ୍ ସବୁବେଳେ ସତ୍ ପଥରେ ଚାଲିବି ସତ୍ୟ କହିବି ହେଲା ଏବଂ ମଙ୍ଗଳ କାର୍ଯ୍ୟରେ ସବୁବେଳେ ଲାଗିଥିବି କେବେ ହେଲେ ଧ୍ୱଂସ କାର୍ଯ୍ୟରେ ଲାଗିବି ନାହିଁ କାହାକୁ କାହାକୁ ହଇରାଣ କରିବି ନାହିଁ ଖରାପ କାମ କରିବି ନାହିଁ ସବୁବେଳେ ଏମିତି କାମ କରିବି ଯାଉଥିରେ କି ସମସ୍ତଙ୍କର ମଙ୍ଗଳ ହେଉଥିବ ହଁ ତେଜିଣ ସକଳ ଭୟ ସବୁ ଭୟକୁ ମୁଁ ତ୍ୟାଗ କରିବି ହେଲା ତୁମେ ଜାଣିଥିବ ଅନ୍ୟମାନଙ୍କର ବା ଭଲ କାମ କଲାବେଳେ ଅନେକ ବାଧାବିଘ୍ନ ଆସେ କିନ୍ତୁ କବି କହୁଛନ୍ତି ମୁଁ ଅଭୟ ରହିବି ହେଲା ଯେତେ ବାଧାବିଘ୍ନ ଆସୁ ପଛେ ମୁଁ ସବୁ ତେଜିଣ ସକଳ ଭୟ ସବୁ ଭୟକୁ ତ୍ୟାଗ କରିକି ମୁଁ ମଙ୍ଗଳ କାର୍ଯ୍ୟରେ ଲାଗି ରହିବି ଲିପ୍ତ ରହିବି ହେଲା ଏମହା ଆକାଶ ଏମର ଆତ୍ମାରେ ବିରାଜିତ ମହେଶ୍ୱର ସେ ମୋତେ କଦାପି ତେଜିତ ନାହାନ୍ତି ପ୍ରାଣେ ଅଛନ୍ତି ନିରନ୍ତର ହେଲା ସେଇଠି ଭଗବାନଙ୍କ କଥା କହୁଛନ୍ତି କହୁଛନ୍ତି ଏ ମହା ଆକାଶ ଏ ମୋର ଆତ୍ମାରେ ଏ ମହା ଆକାଶରେ ଏବଂ ଏ ମୋର ଆତ୍ମାରେ ବିରାଜିତ ମହେଶ୍ୱର ଭଗବାନ ବିରାଜମାନ ଅଛନ୍ତି ହେଲା ଭଗବାନଙ୍କର ଅସ୍ତିତ୍ୱ ମୁଁ ଅନୁଭବ କରିପାରୁଛି ଏ ବିରାଟ ଏ ବିଶାଳ ଆକାଶରେ ଏବଂ ମୋ ମନ ଭିତରେ ଭଗବାନ ବିରାଜମାନ ଅଛନ୍ତି ସେ ମୋତେ କଦାପି ତେଜି ତ ନାହାନ୍ତି ସିଏ ତ ମୋତେ କେବେ ତ୍ୟାଗ କରିନାହାନ୍ତି ସିଏ ତ ମୋତେ କେବେ ତାଙ୍କଠାରୁ ଦୂରେଇ ଦେଇନାହାନ୍ତି ଭଗବାନ ମୋ ଆଖ ପାଖ ଚାରିଆଡ଼େ ଅଛନ୍ତି ଆକାଶରେ ଅଛନ୍ତି ମୋ ଚାରିପଟେ ଅଛନ୍ତି ମୋ ମନ ଭିତରେ ବି ଅଛନ୍ତି ସେ ମୋତେ କେବେ ବି ଦୂରେଇ ଦେଇନାହାନ୍ତି ପ୍ରାଣୀ ଛନ୍ତି ନିରନ୍ତର ସବୁବେଳେ ମୋ ପ୍ରାଣ ଭିତରେ ସେ ରହିଛନ୍ତି ଭଗବାନ ସବୁବେଳେ ମୋ ପ୍ରାଣ ଭିତରେ ରହିଛନ୍ତି ସେ ମୋତେ ତେଜି ନାହାନ୍ତି ଅର୍ଥାତ୍ ସେ ମୋତେ ତ୍ୟାଗ କରିନାହାନ୍ତି ହେଲା ଜୀବନ ମରଣେ ସମ୍ପଦେ ବିପଦେ ରୋଗେ ଶୋକେ କେତେବେଳେ କେବେ ନ ଛାଡ଼ିବି ସେ ପ୍ରାଣ ସଖାଙ୍କୁ ସେ ମୋତେ ତାରିବେ ହେଲେ ହେଲା ସେ କହୁଛନ୍ତି ଭଗବାନ ହେଉଛନ୍ତି ମୋର ପ୍ରାଣର ସଖା ହେଲା କାରଣ ସେ ସବୁବେଳେ ନିରନ୍ତର ମୋ ପ୍ରାଣ ଭିତରେ ରହିଛନ୍ତି ମୋ ମନ ଭିତରେ ରହିଛନ୍ତି ମୋ ଚାରିପଟେ ରହିଛନ୍ତି ଆକାଶରେ ରହିଛନ୍ତି ସବୁଆଡ଼େ ବିରାଜମାନ ଅଛନ୍ତି ସେ ମୋତେ ସେ ମୋତେ କେବେ ବି ତ୍ୟାଗ କରିନାହାନ୍ତି ଜୀବନ ମରଣେ ସମ୍ପଦେ ବିପଦେ ରୋଗେ ଶୋକେ କେତେବେଳେ କୌଣସି ବି ସମୟରେ ଜୀବନ ଜୀବିତ ଅବସ୍ଥାରେ ମୃତ ଅବସ୍ଥାରେ ସମ୍ପଦେ ଅର୍ଥାତ୍ ଯେତେବେଳେ ମୋ ମୋ ପାଖରେ ବହୁତ ଧନ ସମ୍ପତ୍ତି ଅଛି ସେ ସମୟରେ ସୁଖ ସମ୍ପତ୍ତି ଭରି ରହିଛି ସେ ସମୟରେ କିମ୍ବା ବିପଦେ ଯେତେବେଳେ ଅସୁବିଧା ପଡ଼ିଛି ଯେତେବେଳେ ଦୁଃଖ ପଡ଼ିଛି ସେତେବେଳେ ରୋଗ ରୋଗେ ଶୋକେ ଯେତେବେଳେ ମୁଁ ରୋଗରେ ପଡ଼ିଛି କିମ୍ବା ଦୁଃଖରେ ଅଛି କୌଣସି ବି ସମୟରେ କେତେବେଳେ କୌଣସି ବି ସମୟରେ କେବେ ନ ଛାଡ଼ିବି ସେ ପ୍ରାଣ ସଖାଙ୍କୁ ଈଶ୍ୱର ଭଗବାନ ହେଉଛନ୍ତି ମୋର ପ୍ରାଣର ଶଖା ତାଙ୍କୁ କେବେ ହେଲେ ମୁଁ ଛାଡ଼ିବି ନାହିଁ କୌଣସି ବି ପରିସ୍ଥିତିରେ ଜୀବିତ ଅବସ୍ଥାରେ ମୃତ ଅବସ୍ଥାରେ ଯେତେବେଳେ ସୁଖ ସମ୍ପଦ ସବୁକିଛି ଭରି ରହିଛି ମୋ ପାଖରେ ଯେତେବେଳେ ବିପଦ ପଡ଼ିଛି ସେ ସମୟରେ ଯେତେବେଳେ ମୁଁ ରୋଗରେ ପଡ଼ିଛି ସେ ସମୟରେ ଯେତେବେଳେ ମୁଁ ଦୁଃଖରେ ଅଛି ସେ ସମୟରେ କୌଣସି ବି ସମୟରେ ମୁଁ ତାଙ୍କୁ କେବେ ହେଲେ ଛାଡ଼ିବି ନାହିଁ କେବେ ନ ଛାଡ଼ିବି ସେ ପ୍ରାଣ ସଖାଙ୍କୁ ସେ ମୋତେ ତାରିବେ ହେଲେ ସିଏ ମୋରେ ସେ ମୋତେ ତାରିବେ ଅର୍ଥାତ୍ ମୋତେ ଉଦ୍ଧାର କରିବେ ହେଲା ରୋଗରୁ ଶୋକରୁ ଦୁଃଖରୁ ବିପଦରୁ ସବୁ ପ୍ରତ୍ୟେକ ଅବସ୍ଥାରେ ସେ ହିଁ ମୋତେ ଉଦ୍ଧାର କରିବେ ଭଗବାନ ମୋତେ ଉଦ୍ଧାର କରିବେ ତେଣୁ ମୁଁ ତାଙ୍କୁ କୌଣସି ବି ପରିସ୍ଥିତିରେ କେବେ ହେଲେ ବି ମୁଁ ତାଙ୍କୁ ଛାଡ଼ିବି ना बोली कवि अर्थात्त कवि सब बेले मु कि प्रकृत मु भित्रम प्रेरणा देउँछ आमे समस्ते आम समस्त भी केवी कि परिस्थितिले छाडि उचित नुहेँ सब बेले स्मरण उचित होला तेषर क ସର୍ବ ଅଧିପତି ସର୍ବ ଅନ୍ତର୍ଯ୍ୟାମୀ ସର୍ବଶୁଭ ବୁଦ୍ଧିଦାତା ଧର୍ମର ଆକାର ଅଟନ୍ତି ଈଶ୍ୱର ସର୍ବଭୁବନ ବିଧାତା ହେଲା ସେ କହୁଛନ୍ତି ସର୍ବ ଅଧିପତି ସର୍ବ ଅନ୍ତର୍ଯ୍ୟାମୀ ହେଲା ଏ ସମଗ୍ର ବିଶ୍ୱର ସେ ହେଉଛନ୍ତି ଅଧିପତି ସେ ହେଉଛନ୍ତି ମାଲିକ ସେ ହେଉଛନ୍ତି ଈଶ୍ୱର ଏ ସମଗ୍ର ବିଶ୍ୱ ତାଙ୍କ ଅଧୀନରେ ରହିଛି ସେ ବିଶ୍ୱର ଅଧିପତି ସର୍ବ ଅନ୍ତର୍ଯାମୀ ସମସ୍ତଙ୍କ ଅନ୍ତରର କଥା ସେ ଜାଣିପାରନ୍ତି ତେଣୁ ସେ ହେଉଛନ୍ତି ସର୍ବ ଅନ୍ତର୍ଯ୍ୟାମୀ होला सर्वशुभ बुद्धिदाता समस्तै शुभ बुद्धि दिँ समस्त भयो बाट देखा समस्तुभ बुद्धि दिँ तेणुसपे कि भगवान् तमे हौच सर्वशुभ बुद्धि दाता धर्म र आकर अट्ने ईश्वरसेन् त धर्म र आकर त धर्म आकार ତୁମେ ହେଉଛ ଈଶ୍ୱର ସର୍ବଭୁବନ ବିଧାତା ତୁମେ ଏ ସମଗ୍ର ଭୁବନର ଏ ସମଗ୍ର ସଂସାରର ତୁମେ ହେଉଛ ଭଗବାନ ତୁମେ ହେଉଛ ଈଶ୍ୱର ହେ ଭଗବାନ ତୁମେ ହେଉଛ ଏ ସମଗ୍ର ବିଶ୍ୱର ଭଗବାନ ଏ ସମଗ୍ର ବିଶ୍ୱର ବିଧାତା ତେଣୁ शेष कवि भगवान स्तुति गान भगवान तुम्हें ए समग्र विश्वर अधिपति तुम्हें हेच अंतर्जमी जा समस्त था, जानी रहा जाथ जाणीपार तुम्हें को शुभ बुद्धि दे था तुम्हें ଧର୍ମର ସାକ୍ଷାତ ଆକାର ତୁମେ ହେଉଛ ଧର୍ମର ଆକାର ଏ ସର୍ବଭୁବନର ତୁମେ ହେଉଛ ସୃଷ୍ଟିକର୍ତ୍ତା ତୁମେ ହେଉଛ ନିଅନ୍ତା ତୁମେ ହେଉଛ ବିଧା ବିଧାତା ବୋଲି ଶେଷରେ ଭଗବାନଙ୍କ ମହିମା ଗାନ କରିଛନ୍ତି ତେବେ ମୁଁ ଆଶା କରୁଛି କବିତାଟି ତୁମେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ବୁଝିପାରିଥିବ ଯଦି ତଥାପି କିଛି ଅବୁଝା ରହିଲା ମୋତେ ନିଶ୍ଚୟ ମେସେଜ କରିବ ଧନ୍ୟବାଦ